Praise the Lord. Word Watching ଚ୍ୟାନେଲରେ ସମସ୍ତ ଆପଣ ଜନମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡିଓ ଗୁଡ଼ିକ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ସପ୍ତମତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି ଆଦି ପୁସ୍ତକ ଅଧ୍ୟାୟ 3 ପଦ ନମ୍ବର 7 ତହିଁରେ ସେମାନଙ୍କ ଚକ୍ଷୁ ଖୋଲିଗଲା ଏବଂ ସେମାନେ ନିଜ ନିର୍ବାସନ ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଂ ଘାଗରା ବନାଇଲେ। ତେବେ କଣ ସୂଚନା ଅଛି ନା ତହିଁରେ ସେମାନେ ଅର୍ଥାତ୍ ତାହାପରେ ପୁରୁଷ ଏବଂ ନାରୀକୁ ସେମାନେ କୁହାଯାଇଅଛି। ଚକ୍ଷୁ ଖୋଲିଗଲା ଅର୍ଥାତ୍ ଚକ୍ଷୁ ଖୋଲିଯିବାର ଅର୍ଥ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ସେମାନେ ଭଲ ଏବଂ ମନ୍ଦ ବା ସତ୍ ବା ଅସତ୍ ବିଷୟରେ ଜ୍ଞାନ ପାଇଗଲେ ଏବଂ ସେମାନେ ନିଜ ନିର୍ବାସନ ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଂ ଘାଗରା ବନାଇଲେ। ସେମାନେ ଅର୍ଥାତ୍ ପୁରୁଷ ଏବଂ ନାରୀ ନିଜର ନିର୍ବାସନ, ଯାହାକି ପ୍ରକୃତ କଥା ବା ରିଅଲ କଥା ଏଠାରେ ସୂଚନା ଅଛି। ସେମାନେ ତାହାର ଜ୍ଞାନ ପାଇ ବା ସେମାନେ ନିର୍ବାସନ ଥିବା ଯୋଗୁଁ ଲଜ୍ଜାବୋଧ କରି ସେମାନେ ଡିମିରି ନାମକ ବୃକ୍ଷର ପତ୍ରକୁ ଅର୍ଥାତ୍ ସିଲେଇ ଘାଗରା ବା ପୋଷାକ ବନାଇଲେ ବା ତିଆରି କଲେ। ଏଠାରେ ନିର୍ବାସନ କଥା କୁହାଯାଇଅଛି। ନିର୍ବାସନ ବସନ ମାନେ ବସ୍ତ୍ର ବା ପୋଷାକ ପରିଧାନ କରିବାକୁ ବସନ କୁହାଯାଏ। ଯେତେବେଳେ ନିର୍ବାସନ ହୁଏ ଯୋଗ ହୋଇଯାଏ ସେତେବେଳେ ବିନା ପୋଷାକ ବା ପୋଷାକ ବିହୀନକୁ ନିର୍ବାସନ କୁହାଯାଇଥାଏ। ତେବେ ପ୍ରଥମେ ମଣିଷ ନିର୍ବାସନ ଥିଲା, ପରେ ପ୍ରଥମ ଥର ପୋଷାକ ଆକାରରେ ସେ ଡିମ୍ବିରି ଗଛର ପତ୍ରକୁ ନିଜ ପୋଷାକ ଭାବରେ ସେ ବନାଇଅଛି ବା ମଣିଷ ତିଆରି କରିଅଛି। ତେବେ ପବିତ୍ର ବାଇବେଲ ସୂଚନା ଦେଉଅଛି ଯେ ମନୁଷ୍ୟର ପ୍ରଥମ ପୋଷାକ ବା ସୃଷ୍ଟିର ପ୍ରଥମ ପୋଷାକ ପତ୍ର ଥିଲା। ପୁଣି ସେ ପତ୍ର କେଉଁ ଗଛର ପତ୍ର ଥିଲା ନା ସେ ଡିମ୍ବିରି ଗଛର ପତ୍ର ଥିଲା ବୋଲି ପବିତ୍ର ବାଇବେଲ ସୂଚନା ଦେଉଅଛି। ତେବେ ଆମେ ଏ ଅଧ୍ୟାୟର ସପ୍ତମ ପଦରେ ଆମେ ଜାଣିପାରିଲେ ମନୁଷ୍ୟ ପ୍ରଥମେ ଯେତେବେଳେ ସୃଷ୍ଟି ହେଲା ତାହାର ପ୍ରଥମ ପୋଷାକ କଣ ଥିଲା ଏବଂ ସେ କଣ ପିନ୍ଧିଥିଲା, କେଉଁ ବୃକ୍ଷର ପତ୍ରକୁ ପିନ୍ଧିଥିଲା, ସମସ୍ତ ବିଷୟରେ ଆମେ ସୂଚନା ପାଇଗଲେ। ତେବେ ଏଠାରେ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ସପ୍ତମତମ ପଦଟି ଅତି ସୁନ୍ଦର ଭାବେ ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଆପଣ ଜନମାନଙ୍କୁ ଧନ୍ୟବାଦ।